ଜୟ ଜଗନ୍ନାଥ ବନ୍ଧୁଗଣ। କର୍ମଫଳ ଯେମିତି ହେଉନା କାହିଁ, ଆପଣଙ୍କୁ ସେ ଖୋଜି ପାଇବ। ଯେମିତି ଆପଣ ଲକ୍ଷ୍ୟ କରିଥିବେ, ଗାଈ ଗୋଠ ପୋଲରେ ହଜାର ହଜାର ଗାଈ ଚରୁଥିବେ, କିନ୍ତୁ ବାଛୁରୀ ତା ମାଆକୁ ଖୋଜି ପାଏ। ଠିକ୍ ସେମିତି ଥରେ ଜଣେ ଲୋକ ଏକ ଉଦ୍ୟାନରେ ବୁଲୁଥାଏ। ସେ ଦେଖିଲା ପାଚିଲା ଆମ୍ବ ଗଛରେ ହୋଇଛି। ଆଖି ଦେଖିଲା ଆମ୍ବ, କିନ୍ତୁ ପାଦ ଗଲା ଆଣିବାକୁ। ପାଦ ତ ଛିଡ଼େଇ ପାରିବନି, ହାତ ଛିଡ଼େଇଲା। ଦେଖିଲା ଆଖି, ପାଦ ଗଲା, ହାତ ଛିଡ଼େଇଲା। ହାତ ତ ଖାଇପାରିବନି, ପାଟି ଖାଇଲା। ପାଟିକି ତ ଖାଇବ ନା, ରଖିପାରିବନି, ରଖିଲା ପେଟ। ତେଣୁ ଆଖି ଦେଖିଲା, ପାଦ ଗଲା, ହାତ ଛିଡ଼େଇଲା, ପାଟି ଖାଇଲା, ରଖିଲା ପେଟ। ଏସବୁ ଦୃଶ୍ୟକୁ ସେ ଉଦ୍ୟାନର ମାଳି ଦେଖୁଥାଏ। ସିଏ ରାଗିଗଲା। ରାଗି ଆସି ସେ ଲୋକଟାକୁ ଯାଇ ତା ପିଠିରେ ଗୋଟେ ବାଡ଼ିର ଦୁଇପାର ବାଡ଼େଇଲା। ସେ ପିଠିଟି ବିଚରା କହୁଥାଏ, ମୋର କି ଦୋଷ? ଏମାନେ ସବୁ ଏ କୁକର୍ମ କଲେ, ମୋର କି ଦୋଷ? କିନ୍ତୁ ଆଖିରୁ ଝରିଲା ଲୁହ, ଯିଏ ଦେଖିଥିଲା ସେ ପାଚିଲା ଆମ୍ବକୁ। ଆପଣମାନେ ଚିନ୍ତା କରନ୍ତୁ, ଆଖି ଦେଖିଥିଲା ବାସ୍, ଆଉ କିଛି କରିନି, କିନ୍ତୁ ଫଳ ପାଇଲା ସିଏ। କେଉଁ କେଉଁ ପର୍ଯ୍ୟାୟରେ, କେଉଁ କେଉଁ ସ୍ଥାନରେ, କେମିତି କେମିତି ମୋଡ଼ ଦେଇ, କେଉଁ କେଉଁ ଜାଗାରେ ଆସି ସେ ଆଖି ପାଖରେ ସେ ତାର କର୍ମଫଳ ପହଞ୍ଚିଗଲା। ତେଣୁ ବନ୍ଧୁ, ଏମିତି କର୍ମ କରନ୍ତୁ ଯେଉଁ ଫଳ ଆପଣ ପାଇଲେ ଖୁସିରେ ଆଖିରୁ ଲୁହ ଝରିବ। କିନ୍ତୁ ଏମିତି କର୍ମ କରନ୍ତୁ ନାହିଁ ଯେଉଁ କର୍ମ କଲେ ଦୁଃଖରେ ଆଖିରୁ ଲୁହ ଝରିବ। ଜୟ ଜଗନ୍ନାଥ ବନ୍ଧୁଗଣ।